ଆଜି ଦୁଇ ଜଣଙ୍କୁ କ'ଣ ପାଇଁ ପୂଜା ହେଉଥିଲା ଜାଣିବା ପାଇଁ ହେଲେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ହାଇ ଫ୍ୟାମିଲି, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ଏ ଦୁଇ ଜଣ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ପୁରା ରେଡ଼ି ହେଇଯାଇଛନ୍ତି। ଆଉ ଏଠି ମୁଁ ତାଙ୍କୁ ଚେନ୍ ପିନ୍ଧେଇ ଦେଲି, କାହିଁକି ନା ଆଜି ହେଉଛି ତାଙ୍କର ସେକେଣ୍ଡ ବର୍ଥଡ଼େ। ଯେହେତୁ ଆଜି ତାଙ୍କର ବର୍ଥଡ଼େ ଥିଲା, ତ ଆଜି ସେ ସକାଳୁ ସକାଳୁ ଗାଧେଇ ପଡ଼ିଛନ୍ତି ଦୁଇ ଜଣ। ଆଉ ଦେଖିପାରୁଥିବେ କେତେ କ୍ୟୁଟ୍ ଦେଖାହେଉଛନ୍ତି ଆମର ଦୁଇ ଜଣ ଯାକ। ତାପରେ ଦିଦି ଏଠି ତାଙ୍କୁ ପୂଜା କରିବା ଷ୍ଟାର୍ଟ କରିଦେଲା। ଆଉ ଯେହେତୁ ଦୁଇ ଜଣଙ୍କ ଫାଷ୍ଟ ବର୍ଥଡ଼େରେ ଏଗୁଡ଼ା କିଛି ହେଇନଥିଲା, ତ ସେଥିପାଇଁ ବହୁତ ଏକ୍ସାଇଟେଡ଼ ହେଇକି ଖୁସି ହେଇଯାଉଛନ୍ତି। ସେ ଭାବୁଛନ୍ତି କ'ଣ ହେଉଛି, ତ ସେଠି ବହୁତ ଖୁସି ହେଇଯାଉଛନ୍ତି। ଏଠି ଦିଦି ତାଙ୍କୁ ପୂଜା କରିଦେଲା। ଆଉ ଆପଣମାନେ ପ୍ଲିଜ୍ ଦୟାକରି ଆମ କ୍ୟୁଟ୍ ଦୁଇ ଜଣଙ୍କୁ ହାପି ବର୍ଥଡ଼େ ଜଣେଇକି ଯିବେ। ତ ଏଠି ଦିଦି ପୂଜା କରିସାରିକି ତାଙ୍କୁ ମିଠା ଖୁଆଇଲା। ମିଠା ଆଉ ପିଠା ହେଇଥିଲା, ଏଠି ତାଙ୍କୁ ଖୁଆଇଦେଲା। ଏଠି ଖୁଆଇ ସାରିଲା ପରେ ତାଙ୍କୁ କୁହାହେଲା ଯାଇକି ମୁଣ୍ଡିଆ ମାରିବାକୁ ସମସ୍ତଙ୍କୁ। ଆଉ ଦେଖନ୍ତୁ ସେମାନେ କେମିତି ଯାଇକି ମୁଣ୍ଡିଆ ମାରୁଛନ୍ତି। ସମସ୍ତଙ୍କୁ କହିଲା ପରେ ଯାଇ ସମସ୍ତଙ୍କ ଗୋଡ଼ ଛୁଇଁକି, ଦୁଇଟା ଗୋଡ଼ ଛୁଇଁକି ଯାଇକି ମୁଣ୍ଡିଆ ମାରୁଛନ୍ତି। ମୁଣ୍ଡିଆ ମାରି ସାରିଲା ପରେ ସେ ଦୁଇ ଜଣଙ୍କୁ ନେଇକି ଯାଇଥିଲୁ ମନ୍ଦିର। ଯେହେତୁ ତାଙ୍କ ଜନ୍ମଦିନ ଥିଲା ଆଜି, ତ ଦୁଇ ଜଣଙ୍କୁ ଆମେ ନେଇକି ଗଲୁ ମନ୍ଦିର। ଆଉ ମନ୍ଦିରରେ ସେ ଦୁଇ ଜଣ ଜିଦ୍ କଲେ କି ଆମେ ଘଣ୍ଟି ବାଡ଼େଇବୁ ବୋଲି। ତାପରେ ମୁଁ ଏଠି ଦୁଇ ଜଣଙ୍କୁ ଟେକିକି ଘଣ୍ଟି ବାଡ଼େଇଲି। ଏଠି ଦୁଇ ଜଣ ଯାକ ଜିଦ୍ଦି କଲେ, ତ ଆଜି ତାଙ୍କ ବର୍ଥଡ଼େ, ତ ତାଙ୍କ ଜିଦ୍ଦି ରଖିବାକୁ ପଡ଼ିବ। ଏଠି ସେ ଘଣ୍ଟି ବାଡ଼େଇ ସାରିଲେ। ଘଣ୍ଟି ବାଡ଼େଇ ସାରିଲା ପରେ ଏଠି ନନା ପୂଜା କରୁଥିଲେ। ଆଉ ଦୁଇ ଜଣଙ୍କୁ ଦେଖନ୍ତୁ କେତେ ଶାନ୍ତିରେ ଆସିକି ଏଠି ବସିଛନ୍ତି, ଯେମିତି ପିଲା ଦୁଇ ଜଣଙ୍କୁ କିଛି ଜଣା ହିଁ ନାହିଁ। ପୁରା ଶାନ୍ତିରେ ଆସିକି ବସୁଛନ୍ତି, ଜମା ଦୁଷ୍ଟାମି କରନ୍ତିନି। ତାପରେ ଏଠି ଆସିକି ଦୁଇ ଜଣ ଯାକ କାନ୍ଦିଲେ କି ଆମେ ଟିକେ ଖେଳିବୁ ବୋଲି। ତାପରେ ଏଠି ଆମେ ଦୁଇ ଜଣ ତାଙ୍କୁ ଟିକେ ନେଇଲୁ ଏଠି ଖେଳିବା ପାଇଁ। ଯେହେତୁ ତାଙ୍କର ବର୍ଥଡ଼େ, ତ ତାଙ୍କର ସବୁ କଥା ତ ଶୁଣିବା ପାଇଁ ବାଧ୍ୟ ଆମେ। ତ ଏଠି ତାଙ୍କର ଖେଳ ସରିଲା ପରେ ଆମେ ତାଙ୍କୁ ନେଇଯାଇଥିଲୁ ଘରକୁ। ଆଉ ଘରେ ଆମ ପାଇଁ ହେଇଥିଲା ଇଡ଼ଲି ପିଠା ଆଉ ମଟର ତରକାରୀ। ଖାଇ ଦେଇକି ଆମେ ଜଲ୍ଦି ପୁଣି ବାହାରିକି ଆସିଲୁ ମନ୍ଦିରକୁ, କାହିଁକି ନା ଆମର ପରିବା କାଟିବାର ଥିଲା। ଆଉ ଥରେ କହିଲି, ଶୁଣା ହେଲାନି। ଏଇଟା ଅଧିକ ଇଂଲିଶ ହେଇଗଲା, ଛାଡ଼। ତ ଏଠି ପରିବା କାଟିବା ପାଇଁ ଦେଖିପାରୁଥିବେ ଆମେ କେଉଁ ଗେଟଅପ୍ ନେଇକି ଆସିଥିଲୁ। ଛାଡ଼, ମୁଁ ହିଁ ତ ବେଶୀ ପରିବା କାଟିଲା ଭଳିଆ ଦେଖାହେଉଥିଲି। ତ ତାପରେ ଘରକୁ ଆସିଲା ପରେ ଦେଖିଲୁ କି କେତେ ସାରା ବେଲୁନ୍ ହେରିକା ମାନେ ଫୁଲେଇକି ରଖିଥିଲେ ଆମର ବର୍ଥଡ଼େ ଡେକୋରେସନ୍ ପାଇଁ। ଆଉ ଆମେ ଏଠି ବର୍ଥଡ଼େ ଡେକୋରେସନ୍ ପାଇଁ ଲାଗିଗଲୁ ଜଲ୍ଦି, ଯେହେତୁ ତାଙ୍କର ଦିନରେ ହିଁ ଡେକୋରେସନ୍ ହେରିକା ହେଇଗଲା ଆଉ ସେଲିବ୍ରେସନ୍ ବି ଦିନରେ ହିଁ ହେଇଥାନ୍ତା। ତ ଆମେ ଜଲ୍ଦି ଜଲ୍ଦି ଏଠି ଡେକୋରେସନ୍ କରିବା ଆରମ୍ଭ କରିଦେଲୁ। ଆଉ ଆପଣମାନେ କହିବେ ଡେକୋରେସନ୍ ଆପଣମାନଙ୍କୁ କେମିତି ଲାଗୁଛି। ଆମେ ଏଠି ବେଲୁନ୍ ସଜେଇ ଦେଲୁ ସମସ୍ତେ ଦିଦି ହେରିକା ମିଶିକି। ଆଉ ଏଠି ସମସ୍ତେ ଦେଖିପାରୁଥିବେ, ଆମେ ଏଠି ମଜାମସ୍ତି ସମସ୍ତଙ୍କର ଚାଲିଛି। ଆଉ ଏଠି ମାଉସୀ ମମି ଏଠି ଦେଖନ୍ତୁ କ'ଣ ସରପ୍ରାଇଜ୍ ଦିଆ ଦେଇ ହେଉଛନ୍ତି। ସିଏ ଆକ୍ଚୁଆଲି ତାଙ୍କର ଅଲଗା ପ୍ରକାର ମଜାମସ୍ତି କରୁଛନ୍ତି। ତାପରେ ଆମେ ପଳେଇ ଯାଇଥିଲୁ ମନ୍ଦିରକୁ ଭୋଜି ଖାଇବା ପାଇଁ। ଯେହେତୁ ମନ୍ଦିରରେ ଆଜି ତାଙ୍କର ଖାଇବା ପିଇବା ହେଉଥିଲା, ତ ଆସିଥିଲୁ ଭୋଜି ଖାଇବା ପାଇଁ। ତ ଏଇ ବ୍ଲଗ୍ଟା ବହୁତ ବଡ଼ ହୋଇଯିବ, ତ ରହୁଛି। ଦେଖା ହେବା ନେକ୍ସଟ ମିନି ବ୍ଲଗ୍ରେ। ଏଇ ବ୍ଲଗ୍ଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ବାଏ।